ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କହିଛନ୍ତି ସେ ଦଳ ବିରୋଧୀ କାର୍ଯ୍ୟ କରିନଥିଲେ ସୁଦ୍ଧା ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି, ଯାହା ତାଙ୍କୁ ବହୁତ ବାଧିଛି। ତେବେ ସେ ଏକଥା ବି କହିଛନ୍ତି, ନିଲମ୍ବିତ ହେବା ଦିନଠାରୁ ବିଜେପିରେ ମିଶିବାର ଥିଲା, ନିଲମ୍ବିତ ହେବା ପାଇଁ 2 ମାସ ହେଲାଣି, ହେଲେ ଏହାର ଭିତରେ ବିଜେଡିର ଜଣେ ବି ନେତା ତାଙ୍କ ସହିତ ଯୋଗାଯୋଗ କରିନାହାନ୍ତି। ବିଜେଡି ପାଇଁ ଜୟରାମ ପାଙ୍ଗିଙ୍କର ଆବଶ୍ୟକତା ନାହିଁ, ମୋଦି ସରକାରଙ୍କ କାର୍ଯ୍ୟକଳାପ ତାଙ୍କୁ ଭଲ ଲାଗିଛି, ତେଣୁ ଜାତୀୟ ଦଳରେ ସାମିଲ ହେଉଥିବା କହିଛନ୍ତି ବିଜେଡିର ନିଲମ୍ବିତ ନେତା ଜୟରାମ ପାଙ୍ଗି। 40 ବର୍ଷର ରାଜନୈତିକ ଜୀବନକାଳ ଭିତରେ 20 ବର୍ଷ ବିଜୁ ପଟ୍ଟନାୟକଙ୍କ ସହ ରହିବା ସହିତ 20 ବର୍ଷ ନବୀନ ପଟ୍ଟନାୟକଙ୍କ ସହିତ ରହିଥିଲେ। ତେବେ 2009ରୁ ନବୀନ ଏବଂ ଜୟରାମଙ୍କ ଭିତରେ ଦୂରତା ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରାଯାଇଥିଲା। ଏନ୍ ଭାସ୍କର ରାଓ ଏବଂ ରବି ନାରାୟଣ ନନ୍ଦ ଚକ୍ରାନ୍ତକାରୀ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଜୟରାମ ପାଙ୍ଗି। ମୁଁ ଶୃଙ୍ଖଳିତ ଜଣେ କର୍ମୀ, ମୁଁ ଗୋଟେ ଦଳ ବିରୋଧୀ କେବେ କରେନି, ଯାହାକୁ ମାନେ ମୁଁ ଭଲ ମାନେ, ଏବଂ ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟ, ଯେହେତୁ ଆଦିବାସୀ ଲୋକ, ଯାହାକୁ ମାନିଥିବୁ ଠିକ୍ ମାନିବୁ, ଯେତେବେଳେ ଆମକୁ ବିଗିଡ଼ି ଯିବ ଆମକୁ କେହି ଅଟକେଇ ପାରିବେନି। ତେଣୁ ବିନା ମୁଁ ଏତେ ଶୃଙ୍ଖଳିତ କର୍ମୀ, କ'ଣ ପାଇଁ ଯେ ମୋତେ ଅନ୍ୟମାନେ କହୁଛନ୍ତି ଯେ ନିଲମ୍ବନ ଗୋଟେ ଦଣ୍ଡ ନୁହେଁ, କିନ୍ତୁ ଏ ଜୟରାମ ପାଙ୍ଗି ପାଇଁ ବହୁତ ଦଣ୍ଡ ମିଳିଛି। ସେଟା ମୁଁ ବହୁତ ଦଣ୍ଡ ଅନୁଭବ କରୁଛି, ଯେହେତୁ 40 ବର୍ଷ ଜଣେ କର୍ମୀକୁ 40 ସେକେଣ୍ଡରେ ତମେ ମାରିଦେଲ, ମୁଁ ଭାବୁଛି ଏଟା ବିପଦ ବିନାଶ କାଳେ ବିପଦ ବୁଦ୍ଧି ଆସିଛି ଦଳର। ମୋ ପରି ଜଣେ କର୍ମୀକୁ ଯଦି ହରେଇଦେଲେ, ତାମାନେ ଆଗାମୀ ଦିନରେ ଦେଖାଯାଉଛି, ଝୁଲୁଝୁଲୁ ଦିଶୁଛି ଯେ ଆଗାମୀ ଦିନରେ କ'ଣ ହବ ଏ ଦଳର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ମୁଁ ଆଜି ଗଡ଼ିଆରୁ ଆସିକିରି ସମୁଦ୍ରକୁ ଆସି ପହଞ୍ଚିଛି। ଆଜି ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରକାର ଭାବରେ ଭାରତ ବର୍ଷ ପାଇଁ ଯେଉଁ ଯୋଜନା ଆରମ୍ଭ କରୁଛନ୍ତି, ଜାତି ଧର୍ମ ଦଳଗତ ନିର୍ବିଶେଷରେ ଧନୀ ଏବଂ ଗରିବ ଦୁଇଙ୍କୁ ନେଇ ସେ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାକୁ ଶକ୍ତିଶାଳୀ କରିବା ପାଇଁ ଏବଂ ତାଙ୍କର ହାତ ମୁଠାକୁ ଗ୍ରହଣ କରିବା ପାଇଁ ଆଜି ମୁଁ ସାମିଲ ହୋଇଛି।